ତମେ କଣ ବଙ୍ଗାଳୀ? କାଇଁ ମୋର କୋଉ ଆଳୁ ଦେଖିଲ କି? କେତେ କଣ ନଉଛ? କେତେ ଗୁଣ୍ଠୁ ତମର? 12 ଗୁଣ୍ଠ। 600 ଲେଖା ଚାଲିଛି। 600? ହଁ। ଆଉ କମିବନି? ସିଜିନ୍ ଟାଇମ୍ ତମକୁ 400 ଟଙ୍କା କରିକି ଦବୁ ନା କଣ? କରିବ ନା କହୁନ? ହଁ କରିବି। ଚିଠାଟା ଦେରେ। ଚିଠା? ଆମର ହିସାବ ଚିଠା ଅଛି। ସକାଳ ଜଳଖିଆ? ହଁ। ଉପମା, ଇଟିଲି, ପୁରୀ? ହଁ। ପୋଡ଼ ଜିନିଷ? ମୁଣ୍ଡ ପିଛା? ମୁଣ୍ଡ ପିଛା? ହଁ 3 ଜଣ ଅଛି। ଖରାବେଳଖିଆ ଉଷୁନା ଭାତ, ମାଉଁସ ଝୋଳ? ଦେଶୀ କୁକୁଡ଼ା ନହେଲେ କଲର ବାର୍ଡ ଆଣିବ। ବ୍ରଏଲର ଆମେ ଖାଉନୁ। କୁଆଡେ ଗୋଟେ? ଅଣ୍ଟା ଫଣ୍ଟା ଦର୍ଦ ହଉଛି ନା, ଟିକେ ପିଇବାକୁ ପଡିବ। ସୋରିଷ ତେଲ 200? ଜୋକ ଲାଗିବ, ସେଥିପାଇଁ ଆଗରୁ ଲଗେଇ ଯିବାକୁ ପଡୁଛି ପାଣି। ଲାଇବ୍ ସାବୁନ? ସାର ପାଣି ଖାଇ ଯାଇଥିବ ନା, ଟିକେ ଗାଧେଇବାକୁ ପଡିବ। ତମେ ମୋର ତଳି ରୋଇବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ? ହଉ ତମର ଯଦି ଏ ଜୋଇଁ ପସନ୍ଦ ନୁହଁ, ଅଲଗା